ଆଜିର ଅନୁଚିନ୍ତା ଉଭୟ ନାରୀ ଓ ପୁରୁଷ ଶୁଣନ୍ତୁ। ଯଦି ମାନସିକ ଅଶାନ୍ତି ଭୋଗ କରୁଛନ୍ତି ତେବେ ଦୁଇଟି ବାଉଁଶ ତିଆରି ବଂଶୀକୁ ଡ୍ରଇଂ ରୁମ୍ରେ ସଜାଇ ରଖନ୍ତୁ। ପ୍ଲାଷ୍ଟିକରେ ତିଆରି ଜିନିଷ, ଷ୍ଟିଲରେ ତିଆରି ଜିନିଷ ଏବଂ ଝାଡ଼ୁ ଦାନ କରନ୍ତୁ ନାହିଁ। ରୋଷେଇ ଘରେ ଝାଡ଼ୁ ରଖନ୍ତୁ ନାହିଁ। ଝାଡ଼ୁକୁ ସମସ୍ତଙ୍କ ଦୃଷ୍ଟି ପଡ଼ୁନଥିବା ସ୍ଥାନରେ ରଖନ୍ତୁ। ଶୋଇବା ଖଟ ବା ପଲଙ୍କ ପାଖରେ ଜୋତା କିମ୍ବା ତେଲ ପାତ୍ର ରଖନ୍ତୁ ନାହିଁ। ସୁନାକୁ ପ୍ଲାଷ୍ଟିକ ଡବାରେ ରଖନ୍ତୁ ନାହିଁ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଜୋତା ଚପଲ ରଖନ୍ତୁ ନାହିଁ। ଘରେ ଅଶୁଭ ଫଳ ଘଟୁଥିଲେ ବୁଧବାର ଦିନ ଗଣେଶଙ୍କୁ ଧୂପ ଚଢ଼ାନ୍ତୁ ଓ ମୁଗରେ ତିଆରି ଲଡ଼ୁ ଅର୍ପଣ କରନ୍ତୁ ଏବଂ ଗାଈକୁ ଦୁଧ ଖାଇବାକୁ ଦିଅନ୍ତୁ। ଘରେ ଯଦି କଳା ପିମ୍ପୁଡ଼ି ଡିମ୍ବ ଧରି ବାହାରିଲେ ଶୁଭ ହୋଇଥାଏ ଏବଂ ନାଲି ପିମ୍ପୁଡ଼ି ବାହାରିଲେ ଅଶୁଭ ହୋଇଥାଏ। ଠାକୁର ଘରେ ଗୋଟିଏ ଶଙ୍ଖ ନ ରଖି ଦୁଇଟି ଶଙ୍ଖ ରଖିଲେ ଉନ୍ନତି ହୋଇଥାଏ। ରୋଷେଇ ଘରକୁ କଳା କିମ୍ବା ନୀଳ ରଙ୍ଗ କରନ୍ତୁ ନାହିଁ। ଯଦି କଳା ବା ନୀଳ କରିଛନ୍ତି ତେବେ ସେହି ଘରେ ନାଲି ରଙ୍ଗର ଲାଇଟଟିଏ ଜଳାନ୍ତୁ। ଯଦି ଆପଣ ମୋ ଅନୁଚିନ୍ତାକୁ ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ଗୋଟିଏ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ସରି ଯଦି ମିଷ୍ଟେକ୍ ଥିବ ତାହେଲେ କ୍ଷମା କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ଅନୁଚିନ୍ତା ଶୁଣିବା ପାଇଁ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମସ୍କାର।